स्वामीଙ୍କର फरमाइशटा दिनକୁ ଦିନ ବଢିଗଲା। କୋଉ ଦିନ ଗୋଟେ ତାଙ୍କୁ ଥରେ କହିଦେଇଥିଲି ଏଇ ଆଜି କଣ ଖାଇବ କୁହ ମୁଁ ତମ ହିସାବରେ ବନେଇଦେବି। ତାପରେ କଣ ସେଇ ଦିନଠୁ ତ ଫରମାଇଶ ଉପରେ ଫରମାଇଶ ତ ଚାଲିଛି ଆଉ। ହଁ ଭୁଲ ତ ମୋର ନା, ମୁଁ କଣ କରିବି, ମୁଁ ତ କହିଦେଇଛି ତମେ କୁହ କଣ ଖାଇବ ମୁଁ ବନେଇଦେବି। ସେଇଥିପାଇଁକା କହିଦେଲେ ଯେ ମଟନ ବିରିୟାନୀ କର। ମୁଁ ଯେମିତି ମନା କରିଦେଲି ମତେ କହିଲେ ଠିକ ଅଛି ତମେ କରିବନି ତ ମୁଁ ଯାଉଛି ବାହାରୁ କିଣିକି ଆଣିକି ଖାଇବି। ଆଉ ଏଇ କଥା ଶୁଣିକି ମତେ ବି କଷ୍ଟ ଲାଗିଲା। ଯାହା ବି ହେଲେ ମୋ ସ୍ୱାମୀଙ୍କର ପଇସା ଏଇନେ 600-700 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ କହିଲି ଗୋଟେ କାମ କର ସେଇ ପଇସାରେ ମଟନ କେଜିଟେ ନେଇ ଆସ, ମୁଁ ତମ ପାଇଁ ବିରିୟାନୀ କରିଦେବି। କିଛି ନହେଲେ ଆମେ ସମସ୍ତେ ତ ମିଶିକି ଖାଇଦବା ନା। ଆଉ ଆପଣ ମାନେ ତ ଜାଣିଥିବେ ଆମ ବୋଉଙ୍କୁ ବାହାର ଖାଇବା ଜମା ଭଲ ଲାଗେ ନା, ସେଥିପାଇଁକା ମୁଁ ଭାବିଲି ଘରେ ବନେଇଦେବି। ଆଉ ମଟନ ଆଣିକି ସେ ଦେଇ ସାରିଲା ପରେ ମୁଁ ମୋର ପ୍ରିପାରେସନରେ ଲାଗିଗଲି। ହଁ ମଟନ ବିରିୟାନୀ କରିବା ପାଇଁ ଟିକେ ତାମଝାମ ଲାଗେ, କିନ୍ତୁ ହଁ ଟିକେ ସୁକୁନ ମିଳେ ଯେ ନିଜ ଘରେ କରିଥିବ, ହେଲ୍ଦି ଟିକେ ହେଇଥିବ, ବେଶୀ କିଛି ମାନେ ତେଲ ମସଲା ଇଆଡୁ ସିଆଡୁ ଟିକେ ନଥିବ, ଘରେ ସମସ୍ତେ ଖାଇବା ପାଇଁ ଟିକେ ପସନ୍ଦ କରିବେ। ଆଉ ନିଜ ହାତ ତିଆରି ଖାଇବାଟା ସମସ୍ତେ ପସନ୍ଦ କରନ୍ତି, ମାନେ ମୋ ଘର ଲୋକ ପସନ୍ଦ କରନ୍ତି। ସେଥିପାଇଁକା ସିଏ ମତେ ଲାଗେ ଯେ ସିଏ ମତେ ଫରମାଇଶ କରନ୍ତି ଏଇଟା କରିଦିଅ ସେଇଟା କରିଦିଅ, ବାହାର ଖାଇବା ଅପେକ୍ଷା। ଏଇଠି କେତେ କଥା କହିସାରିଲା ଭିତରେ ମୋର ଭାତ ବି ହେଇଗଲା, ମ୍ୟାରିନେଟ କରି ମଟନ ବି ରଖିଦେଲି। ଏବେ ପିଆଜଟାକୁ ବିରିସ୍ତା କରିଦଉଛି, କାହିଁକିନା ମେନ୍ ପାର୍ଟ ହେଲା ଆମର ମଟନର ବିରିସ୍ତାଟା ବାହାର କରିସାରିଲା ପରେ ମୁଁ ମଟନଟାକୁ ଭଲସେ କଷିଲି। ହଁ ଗୋଟେ କଥା ମନେ ରଖିବେ, ଯଦି ମଟନ ଆପଣଙ୍କୁ କଷିବାରେ ପ୍ରୋବ୍ଲେମ ହଉଛି ମାନେ ସିଝୁନି ତାକୁ ପ୍ରେସର ଦେବେ, ନହେଲେ ବିରିୟାନୀଟା ଭଲ ଲାଗିବନି। ଯଦି ମାଂସଟା ସିଝି ନଥିବ ବିରିୟାନୀଟା ଭଲ ଲାଗିବ କି? ଆଉ ଗୋଟେ କଥା, ଆମେ ଓଡିଆ ଘରର ବିରିୟାନୀ ବନଉଛେ ନା, ତ ଆମର ଆଳୁ ନ ପଡିଲେ କେମିତି ହବ? ଆଳୁଟା ତ ଆମର ମୋଷ୍ଟ ଫେଭରେଟ ନା। ଆଉ ସବୁଠାରୁ ବେଷ୍ଟ ପାର୍ଟ ହେଲା ବିରିୟାନୀର ଲେୟାରିଂଟା ମୋର ଫେଭରେଟ ଜିନିଷ। ମାନେ ମୁଁ ଲେୟାରିଂ କରିବାକୁ ଭାରି ଭଲ ପାଏ। ମାନେ ମୁଁ ଯେବେ ବି ବିରିୟାନୀ ବନେଇଛି, ଏଇଟା ଫାଷ୍ଟ ନୁହେଁ ମୁଁ ବହୁତ ଥର ବନେଇଛି, କିନ୍ତୁ ଲେୟାରିଂଟା ମତେ ଭାରି ଭଲ ଲାଗେ କରିବା ପାଇଁ। ଗଲେ ମନେ ରଖିବେ ଘିଅ ଟିକେ ନିହାତି ଦେବେ, ଯେତେ ତେଲରେ ଆପଣ କଷିଥାନ୍ତୁ କିନ୍ତୁ ଘିଅର ବାସ୍ନାଟା କେହି କାଟି ପାରିବେନି। ଯଦି ଆପଣଙ୍କର ଚାଉଳ ଆଉ ମଟନଟା 90-80% ସିଝି ଯାଇଥିବ ତାହେଲେ ଆପଣ 10-15 ମିନିଟ୍ ଦମ ଦେବେ। ବେଶୀ ଦମ ଦେବେନି, ଅଧିକ ଟାଇମ ବସେଇବେନି, ନହେଲେ ତଳ ଲାଗିଯିବ। ବିରିୟାନୀ ହେଇସାରିଲା ପରେ ମୁଁ ଗୋଟିଏ ଜିନିଷକୁ ୱେଟ୍ କରିଥିଲି, ଯୋଉଟା କି ବାବାଙ୍କର ରିଭ୍ୟୁ। ଆଉ ବାବାଙ୍କର ରିଭ୍ୟୁ ବହୁତ ବଢିଆ ଆସିଲା। ମୁଁ ଆଜି ପଚାରିବି ନାହିଁ ବାବା କେମିତି ହେଇଛି, ବାବା ତାଙ୍କ ମନରୁ କହିଲେ ୱାଓ ଇଏ ତ ବାହାର ବିରିୟାନୀ ଠାରୁ ଆହୁରି ବଢିଆ ହେଇଛି। ଆଜିର ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣେଇବେ। ଭିଡିଓଟି ମୋର ବେଶୀ ଲମ୍ବା ହେଇଯିବ, ସେଥିପାଇଁ ଆଙ୍କ ରିଭ୍ୟୁ ମୁଁ ନେଇନି, କାଲି ନେବି। ରହିଲି, ଜୟ ଜଗନ୍ନାଥ।